ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶୀନଗର ଏନ୍ଏସିର ଉପାଧ୍ୟକ୍ଷ ଆସନରେ ନିର୍ଦ୍ଦନ୍ଦରେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ପାରଳାଖେମୁଣ୍ଡି ପୌର ପରିଷଦର ୱାର୍ଡ ନମ୍ବର 13ର କାଉନସିଲର ଲେଙ୍କା ମଧୁ ବିଜେଡି ଟିକେଟ୍ ପାଇଁ ନିର୍ବାଚିତ ହୋଇଥିଲେ। ପୌର ପରିଷଦର ମୋଟ 16ଟି ୱାର୍ଡରୁ 14ଟିରେ ବିଜେଡି ବିଜୟୀ ହୋଇଛି। ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରୁ ଆଜି ତାଙ୍କୁ ଉପାଧ୍ୟକ୍ଷ ଭାବେ ନିର୍ଦ୍ଦନ୍ଦରେ ନିର୍ବାଚିତ କରାଯାଇଛି। ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ଦଳର ସାଧାରଣ ସମ୍ପାଦକ ତଥା ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ଶ୍ରୀଯୁକ୍ତ ମାନସ ମଙ୍ଗରାଜ ପହଞ୍ଚି ସମସ୍ତ ନିର୍ବାଚିତ କାଉନସିଲରଙ୍କ ସମ୍ମୁଖରେ ବନ୍ଦ ଲଫାପାରେ ଆସିଥିବା ନାମ ଘୋଷଣା କରିଥିଲେ। ସେହି ଅନୁସାରେ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି କାଶୀନଗର ଏନ୍ଏସିର ଉପାଧ୍ୟକ୍ଷ ନିର୍ବାଚନ ନିମନ୍ତେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓଙ୍କୁ ଦଳ ପକ୍ଷରୁ ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଥିଲା। ଦଳର ସଭାପତି ପଠାଇଥିବା ବନ୍ଦ ଲଫାପା ଖୋଲି ନାମ ଘୋଷଣା କରିବା ପରେ ଉପାଧ୍ୟକ୍ଷ ଭାବେ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଥିଲେ 11 ନମ୍ବର ୱାର୍ଡର କାଉନସିଲର ରଘୁରାମ ସାହୁ। ଏଠାରେ ମୋଟ 13ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ତେଣୁ ସେ ଉପାଧ୍ୟକ୍ଷ ଭାବେ ନିର୍ଦ୍ଦନ୍ଦରେ ନିର୍ବାଚିତ ହୋଇଛନ୍ତି। ଉପାଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ସମସ୍ତ ନବନିର୍ବାଚିତ କାଉନସିଲର ଉପସ୍ଥିତ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସମ୍ପୂର୍ଣ୍ଣ ହୋଇଥିବାରୁ ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାନସ ମଙ୍ଗରାଜ। ବ୍ୟୁରୋ ରିପୋର୍ଟ, ସକାଳ ଖବର।